ढेंकनाळ बनखंड कामाख्यानगर पश्चिमांचल रेंज कंधरा बीट अंतर्गत करड़ापाल गांव स्थित अनंतपुर संरक्षित जंगल रे प्लांटेशन नारे हरिलुट करिछंती वन विभाग अधिकारी जहाँकि जंगल मध्य हजार हजार संख्यक सुखिला वृक्ष चारा पड़ रही बेले अनेक गुड़िया चारा को निया लगाई दिया जाइथिबा स्थानीय लोक मैंने अभियोग करिछंती कौन देखिलु आमे सब दिन जंगल बोलुचु राति पाले बोलिलु जोटी देखिले टांगिया टमा कटी धरिकी हाणिकी गच पकई दैछंती आ जोटी देखिले माने माटी गदा हेछि कोठे निया जळुचि आमे कहिलु अरे गच नगौछ ना तमे कोन करूछ तमे तो जंगल गच नगैया कथा सरकारी देला गच तमे पैसा खाइबा लोक खाइबा कथा नगैकिरी तमे कोन गच हाणिकी फिंगी पैसा खाउछ जेतेला आमे कहिलु तांको मानुकु ताले आमे मैडम आगे जणैबु मैडम को इंदी कहिबु ताले नले कंप्लेन करबु आ मीडिया धरिकी तांको जेतेला जणैलु ସେମାନେ କଣ କହୁଛନ୍ତି ତମେ କଣ ଏତେ ବାଟ ପଳେଇ ଗଲନି ଆଉ ପଳେଇବୁନି ଆମ ଗଛ ନଷ୍ଟ ହେଇଗଲା ମାନେ ଆମକୁ ବାଧିଲା ହବ ଆମ ଜଙ୍ଗଲଟା ଦରକାର ନା ଆଉ ଆମେ ଛାଇ ପତ୍ର ବି ପାଇବୁ ଭଲ ଭବିଷ୍ୟତ ଆମର ଆଗକୁ ଭବିଷ୍ୟତ ବଢିବ ନା ନାହିଁ ଆଉ ତମେ ଯଦି ଆମକୁ ଆମକୁ ଗଛ ଦେଲା ସରକାରୀ ଗଛ ନଗେଇବା ଛାଡ଼ି ତମେ ଗଛକୁ ମାରିକିରି ତମେ ଟଙ୍କା ଖାଇଯାଉଛ ଆମକୁ ବାଧୁଛି ନା ନାହିଁ କଷ୍ଟ ବହୁତ କଷ୍ଟ ଲାଗୁଛି ନା ଆମେ ଯେତେ ଟଙ୍କା ଦେଖିଲୁ ସବୁବେଳେ ହାଣି ପକେଇଦେଲେ ଯୋଉଠି ଦେଖିଲୁ କାଟିକି ପକେଇଲେ କନ୍ଦରା ପିଲା ସହ ଆସିକିରି କାଟିଲେ ତାଙ୍କର କଙ୍କଡ଼ା ପିଲା ସହ ନଗେଇକିରି ଆସିକିରି ନୁକ ନଗେଇକିରି ସେ କାଟିକିରି ପିଲା ବି ଧରିକି ପଳେଇଲା ଆଉ କଣ କରିବୁ ଆମେ ସେଇଆ କହିବୁ ନା ତାଙ୍କୁ ଆଉ ତମେ ତ ଗଛ ନଗେଇଲେ ତମ କାମ ତ କୋଉ କାମରେ ରହିଲା ନାହିଁ ଖାଲି ପଇସାଟା ଖାଲି ଉଡେଇ ଚାଲିଛ କାହିଁକି ବେକାରଟା ଖାଲି ଉଡେଇ ଚାଲି ନୁକ ପୋଷିବା କଥା ଦରକାର ଖାଲି ତମେ ତ କାମ ହବାର ହେଲା ନାହିଁ ପଇସା ନୁକ ଖାଲି ବଞ୍ଚେଇବା କଥା ଖାଇବୁ ମୁଁ ନୁକ ପୋଷିବା କଥା ତେବେ ପ୍ଲାଣ୍ଟେସନ ପାଇଁ ଆସିଥିବା ବହୁତ ଗୁଡ଼ିଏ ଜୈବିକ ସାର ବସ୍ତା ମଧ୍ୟ ଜଙ୍ଗଲରେ ପଡ଼ି ରହିଛି ଏପରିକି ବନ ବିଭାଗ ପକ୍ଷରୁ କିଛି ଚାରା ଲଗାଯାଇ ସେମାନେ କାମ ସାରିଦେଇଛନ୍ତି କିନ୍ତୁ ସେହି ଗଛଗୁଡ଼ିକର କୌଣସି ଦାୟିତ୍ୱ ବହନ କରାନଯାଇ ପ୍ଲାଣ୍ଟେସନ ନାଁରେ ବନ ବିଭାଗର ଅଧିକାରୀମାନେ ଟଙ୍କା ହରିଲୁଟ୍ କରିଛନ୍ତି ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଯେଉଁମାନେ କି ପ୍ଲାଣ୍ଟେସନରେ ପ୍ରତ୍ୟକ୍ଷ ଭାବେ ଭାଗ ନେଇଥିଲେ ସେହିମାନେ ହିଁ ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଆଜ୍ଞା ଜଙ୍ଗଲରେ ଗଛ କିଛି ଲଗାଉନାହାନ୍ତି ସାର୍ ଅଳ୍ପ ଗଛ ଲଗାଇଛନ୍ତି ଅଧିକ ଗଛ ସାର୍ ନଷ୍ଟ କରିଦେଇଛନ୍ତି ଆଜ୍ଞା ତ ଲଗେଇ ନାହାନ୍ତି ସେଗୁଡ଼ା କାଟିକୁଟା ପକେଇ ପକା ଦେଇଛନ୍ତି ଏଣେ ତେଣେ ଆଉ ବିଲ୍ କରିକି ସାର୍ ଖାଇ ଦେଉଛନ୍ତି ଆଜ୍ଞା ସାର୍ ବହୁତ ଗଛ ଆଜ୍ଞା ପଡ଼ିଛି ଆଉ ଅଧା ଅଧାରୁ ଅଧା ଗଛ ସାର୍ ପଡ଼ିଛି ଆଉ ଅଧା ଗଛ ସାର୍ ଲଗେଇଛନ୍ତି ଆଜ୍ଞା ତ ତାର ବି କିଛି ରକ୍ଷଣାବେକ୍ଷଣ କିଛି ସାର୍ ଏମିତି କିଛି ଇଏ ନାହିଁ ସାର୍ ଆପଣ ତ ଦେଖୁଛନ୍ତି ସାର୍ ସବୁ ଇଏ ଦେଖୁଛି ଆପଣଙ୍କୁ ସାର୍ ଆଉ ଦାବି କହିଲେ ସାର୍ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍ ଆଉ ଯେଉଁ ବିନା ଇଏରେ ଯେଉଁ ଲଗେଇକି ବିଲ୍ କରିକି ଯେଉଁ ଖାଇଦେଇଛନ୍ତି ସାର୍ ଇଏ କରନ୍ତୁ ବୋଲି ସାର୍ ଆଉ ତେବେ ପ୍ଲାଣ୍ଟେସନ ନାମରେ ଚଞ୍ଚକତା କରି ଅଧିକାରୀ ବାବୁମାନେ ଅର୍ଥ ଆତ୍ମସାତ କରିଥିବା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି ତେଣୁ ଏହି ଘଟଣାଟିକୁ ଅତି ଗୁରୁତର ସହିତ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏମିତି କିଛି ଲିଖିତ ଅଭିଯୋଗ ତ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି କିନ୍ତୁ ଯାହା ବି ହେଉ ଯାହା ଆପଣଙ୍କ ସୂତ୍ରରୁ ଯେଉଁ ଜଣାପଡ଼ୁଛି ଜିନିଷ ତେଣୁ ସେ ଦିଗରେ ମୁଁ ନିଶ୍ଚିତ ଭାବରେ SEF ଯିଏ ଅଛନ୍ତି କାମାକ୍ଷଣ ଏରିଆରେ SEF ଅଛନ୍ତି DFଙ୍କୁ ବି ଜଣାଇ ଦିଆଯିବ ଆଉ SEFକୁ ନିର୍ଦ୍ଦେଶ ଦିଆଯିବ କି ଯେମିତି ସେ ଇମିଡ଼ିଏଟଲି ତା'ର ଇନକ୍ୱାରି କରିବେ ସତ୍ୟାସତ୍ୟ ଜାଣିବା ପରେ ହିଁ ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ କୋଣାର୍କ ଲାଇଭ।